ଆଜିଠାରୁ ଦୁଇ ଦିନ ଧରି ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ହେବ ନିଖିଳ ଓଡ଼ିଶା ଆଇନଜୀବୀ ସମ୍ମିଳନୀ। ଗଞ୍ଜାମ ଓକିଲ ସଂଘର ତତ୍ତ୍ୱାବଧାନରେ ବ୍ରହ୍ମପୁରରେ ହେଉଥିବା ସମ୍ମିଳନୀରେ ଯୋଗଦେବେ 160ରୁ ଅଧିକ ଓକିଲ ସଂଘର 2000ରୁ ଅଧିକ ସଦସ୍ୟ। ଏଥିରେ ଜଷ୍ଟିସଙ୍କ ସମେତ ବରିଷ୍ଠ ମନ୍ତ୍ରୀମାନେ ଯୋଗଦେବା କାର୍ଯ୍ୟକ୍ରମ ଅଛି। ସମ୍ମିଳନୀରେ ବରିଷ୍ଠ ଆଇନଜୀବୀ କଟକର ବିପିନ ରଥ ଓ ବ୍ରହ୍ମପୁରର ବସନ୍ତ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏପଟେ ଭୁବନେଶ୍ୱରରେ ଏକା ଦିନରେ ସମାନ୍ତରାଳ ଭାବରେ ହେବ ଆଇନଜୀବୀ ସମ୍ମିଳନୀ। ଏଥିପାଇଁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସଭାପତି, ଯାହାକୁ ନେଇ ଏକ ପ୍ରକାର ବିବାଦ ମଧ୍ୟ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଢିଆରୀଙ୍କ ପାଖକୁ। ଶୁଭକାନ୍ତ, କ'ଣ ରହିଛି ଅପଡେଟ? ସ୍ମୃତି ଲଗ୍ନା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଭୁବନେଶ୍ୱର ବିଜେପି କଲେଜ ଗ୍ରାଉଣ୍ଡରେ ବର୍ତ୍ତମାନ ଆମେ ଅଛୁ। ଏଠାରେ ଦୁଇ ଦିନ ଧରିକି ଆଜିଠୁ ଆରମ୍ଭ ହେଉଛି ଅଲ୍ ଓଡ଼ିଶା ଲୟାର୍ସ ଆସୋସିଏସନ ବାର୍ଷିକ ସମ୍ମିଳନୀ, ଯେଉଁଥିରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ର ଯୋଗ ଦେବେ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ, ଆଉ ନେପାଳ ସୁପ୍ରିମକୋର୍ଟର ଜଷ୍ଟିସ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ହାଇକୋର୍ଟର ମଧ୍ୟ ମୁଖ୍ୟ ବିଚାରପତି ଯୋଗ ଦେବେ। ଆଉ ଏଠାରେ ଆପଣ ଦେଖୁଥିବେ ପୁରା ପ୍ରସ୍ତୁତି ଚାଲିଛି, ଆପଣ ଧୀରେ ଧୀରେ ଲୟର୍ସମାନେ ଆସୁଛନ୍ତି, କିଛି ସମୟ ପରେ ବିଚାରପତି ମାନେ ବି ଆସିକି ପହଞ୍ଚିବେ, ଆଉ ସୁରକ୍ଷା ବ୍ୟବସ୍ଥା ପାଇଁ ଏଠାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଯାହା ସୂଚନା ରହିଛି ଆମ ପାଖରେ 10:55ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଆଉ ପ୍ରଧାନ ବିଚାରପତି ମଧ୍ୟ ପହଞ୍ଚିବାର, ଜଷ୍ଟିସ ଦୀପକ ମିଶ୍ର ପ୍ରଧାନ ବିଚାରପତି ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆପଣ ଯାହା ଦେଖିପାରୁଥିବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ଏଠାରେ ଯୋଗ ଦେବେ, ଆଉ ତାପରେ ଆରମ୍ଭ ହେବ ବାର୍ଷିକ ସମ୍ମିଳନୀ ଆରମ୍ଭ ହେବ। ପୋଲିସ ପକ୍ଷରୁ ଯେହେତୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ଆମେ ଦେଖିପାରୁଛୁ ଶୁଭକାନ୍ତ, କିନ୍ତୁ ଏ ଯୋଉ ସମ୍ମିଳନୀ ରହିଛି ଯୋଉଠି ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ଯୋଉଠି ବିଚାରପତି ଯୋଗ ଦେବେ, ଏ ସମ୍ମିଳନୀର ମୁଖ୍ୟ ଦୁଇଟି ଉଦ୍ଦେଶ୍ୟ କ'ଣ ରହିଛି? ହଁ ଦେଖନ୍ତୁ ସ୍ମୃତି ଲଗ୍ନା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ଲୟାର୍ସ ମାନେ ରହିଛନ୍ତି, ଆଇନଜୀବୀ ମାନେ ରହିଛନ୍ତି, ତାଙ୍କର ଅଧିକାର, ତାଙ୍କର ଅଧିକାର ଉପରେ ସେମାନେ ଅଧିକାର ଯେମିତି ସେମାନେ ତାଙ୍କ ଦାବି ପୂରଣ ହେବ, ତା ସହିତ ଅଧିକାର ମଧ୍ୟ ସାବ୍ୟସ୍ତ କରିପାରିବେ, ତା ସହିତ ଶିକ୍ଷା, ଏ ସବୁ ଦିଗକୁ ଆଧାର କରିକି ଏ ସମ୍ମିଳନୀର ଉଦ୍ଦେଶ୍ୟ ରହିଛି। ଆଉ ଆମେ ଦେଖନ୍ତୁ ଏଠି ଯୋଉ ପ୍ରସ୍ତୁତି ରହିଛି, ପ୍ରସ୍ତୁତି ବର୍ତ୍ତମାନ ସମସ୍ତେ ପହଞ୍ଚିଛନ୍ତି, ଆଉ ଯାହା ସୂଚନା ଅଛି 153ଟି ଆଇନଜୀବୀ ସଂଘ, 153ଟି ଆଇନଜୀବୀ ସଂଘ ଯୋଉ ରହିଛନ୍ତି, ସେମାନେ ଆସିବେ ଏଠାରେ ଯୋଗ ଦେବେ। ଆଉ ଆମ ଯିଏ ଅଛନ୍ତି ଅଲ୍ ଓଡ଼ିଶା ଲୟାର୍ସ ଆସୋସିଏସନ ଯିଏ ଅଛନ୍ତି ସାଧାରଣ ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ବିଭୁ ପ୍ରସାଦ ତ୍ରିପାଠୀ ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ତାଙ୍କୁ ପଚାରି ବୁଝିବା, ଏଇ ଯୋଉ ଦୁଇଦିନିଆ କନଫରେନ୍ସ ଆୟୋଜନ ଅଛି, ବାର୍ଷିକ କନଫରେନ୍ସ କ'ଣ ରହିଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 46ତମ ବାର୍ଷିକ ଅଧିବେଶନରେ ଆଜି ହେଉଛି ଗୋଟେ ଐତିହାସିକ ଦିବସ। ଆସୋସିଏସନ ଆରମ୍ଭ ହେବାର ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ଭାରତବର୍ଷର ପ୍ରଧାନ ବିଚାରପତି ଏ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିବେ, ଏବଂ ଆଜିର ଏଇ ଯେଉଁ ଦୁଇଦିନିଆ ଅଧିବେଶନର ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଦୀପକ ମିଶ୍ରଙ୍କ ସମେତ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନେପାଳ ସୁପ୍ରିମକୋର୍ଟର ବିଚାରପତି ଆନନ୍ଦମୋହନ ଭଟ୍ଟରାୟ, ସୁପ୍ରିମକୋର୍ଟ ବାର୍ର ସଭାପତି ବିକାଶ ସିଂ, ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ବିନୀତ ଶରଣ ଏବଂ ରାଜ୍ୟର ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଉଛନ୍ତି। ଏ ଦୁଇଦିନିଆ ଅଧିବେଶନରେ ଆମେ ଆଇନଜୀବୀମାନଙ୍କର ସ୍ୱାର୍ଥର ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିବୁ, ରାଜ୍ୟରେ ଆଡଭୋକେଟ୍ସ ଏକାଡେମୀ ପ୍ରତିଷ୍ଠା, ଏବଂ ରାଜ୍ୟର ଆଇନଜୀବୀମାନଙ୍କୁ କିଭଳି ଭାବରେ 5 କୋଟି ଟଙ୍କାର ମ୍ୟାଚିଂ ଗ୍ରାଣ୍ଟ ପ୍ରଦାନ କରାଯାଇପାରିବ, ଇ ଲାଇବ୍ରେରୀ ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟରେ ଯୋଉ ଆଇନଜୀବୀ ଅଛନ୍ତି ସେମାନଙ୍କର ସ୍ୱାର୍ଥର ସୁରକ୍ଷା ହେଉଛି ଏ ଯୋଉ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ଯୋଉଠି ମାନ୍ୟଗଣ୍ୟ ବ୍ୟକ୍ତି ତ ଯୋଗ ଦେବେ, ତା ସହିତ ମୁଖ୍ୟମନ୍ତ୍ରୀ ବି ଯୋଗ ଦେବାର କାର୍ଯ୍ୟକ୍ରମ।